ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ଆଙ୍କୁଲି ଅଞ୍ଚଳ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଶେଷ ସୀମାନ୍ତରେ ଅବସ୍ଥିତ ଏହି ଅଞ୍ଚଳ ଦୁର୍ଗମ ଘାଟି, ପାହାଡ଼ ଓ ଜଙ୍ଗଲରେ ପରିପୂର୍ଣ୍ଣ। ଓଡ଼ିଶା ଓ ଆନ୍ଧ୍ର ଭିତରେ ଲମ୍ବିଥିବା ପୂର୍ବଘାଟ ପର୍ବତମାଳାର ଏହା ଏକ ଅଂଶ। ପାତ୍ରପୁରଠାରୁ ତାଡ଼କ ସାହି ଯାଇ ସେଠାରୁ ଆଙ୍କୁଲି ଯିବାକୁ ପଡ଼େ। ତାଡ଼କ ସାହିଠାରୁ ହିଁ ଆରମ୍ଭ ହୋଇଯାଏ ଘାଟି। ସାମ୍ନାରେ ଉଚ୍ଚା ଉଚ୍ଚା ପାହାଡ଼, ଢେଉ ଢେଉକା ପାହାଡ଼, ଥାକ ଥାକ ପାହାଡ଼, ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଥିବା ପାହାଡ଼ ସବୁ। ପାହାଡ଼ କୋଳରେ ସାପ ପରି ଖେଳି ଖେଳି ଆଗକୁ ଆଗକୁ ଲମ୍ବି ଚାଲେ ରାସ୍ତା। ଗୋଟିଏ ପଟେ କାନ୍ଥ ପରି ଛିଡ଼ା ହୋଇଥିବା ପାହାଡ଼, ଆଉ ଅନ୍ୟପଟେ ତଳକୁ ତଳକୁ ଲମ୍ବି ଯାଇଥିବା ପାହାଡ଼ି ଢାଲୁ ରାସ୍ତା କଡ଼ରେ ଉଚ୍ଚା ଉଚ୍ଚା ଜଙ୍ଗଲି ଗଛ ସବୁ। ଅଙ୍କା ଫଙ୍କା ରାସ୍ତାରେ ମଟର ଯାନରେ ଗଲାବେଳେ ଲାଗେ ଯେମିତି ଦୃଶ୍ୟ ସବୁ ଲୁଚକାଳି ଖେଳୁଛନ୍ତି, ବିପରୀତ ଦିଗରେ ଧାଇଁ ଧାଇଁ ଲୁଚି ଯାଉଛନ୍ତି। ପାହାଡ଼ି ଉପତ୍ୟକା, ଗଛଲତା, ରାସ୍ତା, ପଥର ପାଚେରୀ ଆଦି ସବୁ ସ୍ଥାଣୁ ଦୃଶ୍ୟ ସତେ ଯେମିତି ଗତିଶୀଳ। ଏଠି ରାସ୍ତାରୁ ଛବିଟିଏ ପରି ଦିଶିଯାଏ ନିମ୍ନ ଅଞ୍ଚଳରେ ଥିବା ଉପତ୍ୟକା, ଗାଁ ଓ ଘର ସବୁ। କୁହୁଡ଼ିର ଘନ ଆସ୍ତରଣ ଭିତରୁ ଝାପ୍ସା ଝାପ୍ସା ଦିଶୁଥାଏ ସେ ଦୃଶ୍ୟଚିତ୍ର। ରାସ୍ତାରେ ଭେଟ ପଡ଼ନ୍ତି ଜଙ୍ଗଲରୁ ଫେରୁଥିବା, କ୍ଷେତରୁ ଫେରୁଥିବା ଓ ଛେଳି ଚରୁଥିବା ଗାଁ ଲୋକମାନେ। ଦୂର କ୍ଷେତରେ କାମ କରୁଥାନ୍ତି ଚାଷୀମାନେ। ମାଣ୍ଡିଆ କ୍ଷେତରେ କେହି କେହି ମାଣ୍ଡିଆ କାଟିବାରେ ଲାଗିଥାନ୍ତି। କ୍ଷେତ କୁଡ଼ିଆରୁ ଶୁଭୁଥାଏ କାହାର ଡାକ। ରାସ୍ତା ସେମିତି ଆଗକୁ ଆଗକୁ ଲମ୍ବିଥାଏ। ଲଟା ଗହଳରୁ ଦିଶିଯାଏ ଅଳ୍ପ ଦୂରରେ ଥିବା ସୌରା ଗାଁଗୁଡ଼ିକର ଚଳଚଞ୍ଚଳ ଦୃଶ୍ୟ ସବୁ। ଗାଁଗୁଡ଼ିକ ଭିତର ଦେଇ ଗଲାବେଳେ ଆଖିରେ ପଡ଼େ ସ୍ଥାନୀୟ ସୌରା ଆଦିବାସୀମାନଙ୍କ ଜୀବନ ଓ ଚଳଣିର ବାସ୍ତବ ଚିତ୍ର। ସେମାନଙ୍କ ଘରଦ୍ୱାର, ହସଖୁସି, ଜୀବନ ଓ ଜୀବିକାର ଫେଣ୍ଟା ଫେଣ୍ଟି ଦୃଶ୍ୟ। କାଳ କାଳରୁ ଏ ଦୁର୍ଗମ ଅଞ୍ଚଳରେ ରହିବା ପାଇଁ ସମସ୍ତ ଅଭାବ ଓ ଯନ୍ତ୍ରଣା ସତ୍ତ୍ୱେ ସେମାନେ ଯେଉଁ ସବୁ ପ୍ରାକୃତିକ ଆନନ୍ଦ ଓ ଅଭ୍ୟାସକୁ ନିଜର ଜୀବନଧାରା ବୋଲି ସ୍ୱୀକାର କରିନେଇଛନ୍ତି, ତାହାର ଚିତ୍ର ସବୁ। ରାସ୍ତା ଯେତିକି ଯେତିକି ଆଗକୁ ବଢ଼ୁଥାଏ, ପୃଥିବୀ ଓ ଆକାଶ ଭିତରେ ଦୂରତ୍ୱ ସେମିତି କମି କମି ଆସିବା ପରି ଲାଗୁଥାଏ ସତେ ଯେମିତି ମେଘ ରାଇଜକୁ ଲମ୍ବିଛି ରାସ୍ତା। ବାଦଲ ସବୁ ଛୁଇଁ ଯାଉଥାଏ ଦେହକୁ, ଲେସି ହୋଇଯାଉଥାଏ ଚାରିପାଖେ ପାହାଡ଼, ଉପତ୍ୟକା, କ୍ଷେତ ଆଦିର ଦେହରେ। ସତେଅବା ଏହା ଆକାଶ ଆଉ ପୃଥିବୀର ମିଳନ ସ୍ଥଳ। ମେଘ ସବୁ ଓହଳି ପଡ଼ିଛନ୍ତି ମାଟି ଉପରକୁ, ବାଦଲ ସବୁ କୋଳେଇ ନେଇଛନ୍ତି ପାହାଡ଼କୁ, ଫସଲର ମଥାନକୁ ଘୋଡ଼େଇ ଦେଇଛନ୍ତି ନିଜ ପଣତରେ। କି ପ୍ରାକୃତିକ ଏ ଅନୁଭବ! କେତେ ଶାନ୍ତ ଓ ସତେଜ ସ୍ପର୍ଶ! କି ସ୍ୱର୍ଗୀୟ ଏ ମାଧୁର୍ଯ୍ୟ! এই ନିର୍ଜନତା ଭିତରେ ଏଠି ବସି ଚାରିପାଖେ ସୌନ୍ଦର୍ଯ୍ୟକୁ ଆତ୍ମସ୍ଥ କରିବାକୁ ଇଚ୍ଛା ହୁଏ। ଆଖି ପହଁରିଯାଏ ସେହି ସବୁ ଦୃଶ୍ୟଗୁଡ଼ିକ ଆଡ଼େ। ସେଇ ପାହାଡ଼, ଉପତ୍ୟକା, ଜଙ୍ଗଲ, ମାଟି, ମେଘ, ମଣିଷଙ୍କ ଆଡ଼େ, ଯାହା ଭରିଦିଏ ଏକ ଅନନ୍ୟ ଅନୁଭବ। ହୃଦୟରେ ରୁନ୍ଧି ହୋଇ ରହିଥିବା ଅନେକ ଅଣନିଶ୍ୱାସୀ ଯନ୍ତ୍ରଣା ଆପେ ଆପେ ମିଳେଇ ଯାଇଥାଏ କୁଆଡ଼େ। ଫୁଟି ଉଠୁଥାଏ ନିର୍ମଳ ସତେଜତା। ଆଙ୍କୁଲି ପର୍ବତମାଳାରେ ଧୀରେ ଧୀରେ ଲୁଚି ଯାଇଥାନ୍ତି ସୂର୍ଯ୍ୟ। ଆକାଶର କାନଭାସରେ ଆଙ୍କି ହୋଇଯାଇଥାଏ ଅନେକ ରଙ୍ଗର ଚିତ୍ର, ଯେଉଁ ଚିତ୍ର ଭିତରେ ଦିଶୁଥାଏ ପ୍ରକୃତି ଓ ଜୀବନର ଅତୁଟ ବନ୍ଧନ। ଆପଣ ବି କେବେ ଆସନ୍ତୁ ନା, ଏମିତି ଦୃଶ୍ୟରେ ଆଙ୍କୁଲି ଆପଣଙ୍କୁ ନିଶ୍ଚୟ ସ୍ୱାଗତ କରିବ।